ଜଗନ୍ନାଥ। ମୁଁ ବିନୋଦିନ ରଥ ଆଜି ଆମ ଓଡ଼ିଶାର ପରମ୍ପରାରେ ହଳଦୀ ପତ୍ର ପିଠା ଉପରେ କିଛି କହିବା ପାଇଁ ଯାଉଛି। ଓଡ଼ିଶାରେ ହଳଦୀ ପତ୍ରରେ ନଡ଼ିଆ ପୁର ଦେଇ ଏଣ୍ଡୁରି ପିଠା କରିବାର ପରମ୍ପରା ରହିଛି। ପ୍ରଥମାଷ୍ଟମୀ ଦିନ ଏହି ହଳଦୀ ପତ୍ର ପିଠା ଠାକୁରଙ୍କୁ ଭୋଗ ଲାଗେ। ବର୍ତ୍ତମାନ ଦେଖିବା ଏହି ହଳଦୀ ପତ୍ର ପିଠାର କ'ଣ ବିଶେଷତ୍ୱ ରହିଛି। ଆମ ଶରୀରରେ ଆଣ୍ଟିଅକ୍ସିଡେଣ୍ଟଙ୍କ ଠାରୁ ଅକ୍ସିଡେଣ୍ଟର ପରିମାଣ ଅଧିକା ହେଲେ ରିଡକ୍ସ ଅସମନ୍ୱତା ଦେଖାଯାଏ। ଏହାକୁ ଅକ୍ସିଡେଟିଭ ଷ୍ଟ୍ରେସ୍ କୁହାଯାଏ, ଯାହା ଅନେକ ରୋଗର କାରଣ ଅଟେ। ହଳଦୀ ପତ୍ରରେ ଏକ ଦୁର୍ଲଭ ପ୍ରାକୃତିକ ଯୌଗିକ ପଦାର୍ଥ ରହିଛି, ଯାହା ହେଉଛି କୁର୍କୁମିନ୍। ଏହା ଛଡ଼ା ଏଥିରେ ଗୁଡ଼ାଏ ଫିନୋଲିକ୍ କମ୍ପାଉଣ୍ଡ ଏବଂ ଫ୍ଲାଭୋନଏଡ୍ସ ରହିଛି। ତେଣୁ ଏହାକୁ ଖାଇଲେ ଏହା ଆଣ୍ଟିଅକ୍ସିଡେଣ୍ଟ ରୂପେ କାମ କରେ। ଏହି ହଳଦୀ ପତ୍ରରେ ଥିବା କୁର୍କୁମିନ୍ ଆର୍ଥ୍ରାଇଟିସ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୋଟାପା ତଥା ଚର୍ମ ରୋଗ ପାଇଁ ବହୁତ ଭଲ। ଏହି ପତ୍ରକୁ ଖାଇଲେ ପେଟର ଗ୍ୟାସ୍ ଏବଂ ବ୍ଲୋଟିଂକୁ କମ୍ କରି ଖାଦ୍ୟ ହଜମରେ ସାହାଯ୍ୟ କରେ। ଏହି ପତ୍ରକୁ ଉଭୟ ଖାଇବା ଏବଂ ଚର୍ମରେ ଲଗାଇବା ଦ୍ୱାରା ମୁହଁର ବ୍ରଣ କମ୍ ହୋଇଥାଏ ଏବଂ ଚର୍ମକୁ ଉଜ୍ଜଳ କରିଥାଏ। ଏହି ପତ୍ର କୋଷ୍ଠକାଠିନ୍ୟ ମଧ୍ୟ କମ୍ କରିଥାଏ। କିନ୍ତୁ ଏହି କୁର୍କୁମିନ୍ର ବାୟୋ ଆଭେଲେବିଲିଟି ଅର୍ଥାତ୍ ଆମ ଶରୀର ଏହାକୁ ଗ୍ରହଣ କରିବାର କ୍ଷମତା ବହୁତ କମ୍, କାରଣ ଏହା ୱାଟର ସଲ୍ୟୁବଲ୍ ନୁହେଁ। ତେଣୁ ଏହାକୁ କିଛି ଗୁଡ୍ ଫ୍ୟାଟ୍ ମିଶାଇ ଖାଇଲେ ଏହା ଆମ ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଭଲ ଭାବରେ ଏବଜର୍ବ ହୋଇପାରେ। ଆମ ପରମ୍ପରାର ହଳଦୀ ପତ୍ର ପିଠାରେ ଗୁଡ଼ ନଡ଼ିଆକୁ ଚକଟି ପୁର ଦିଆଯାଏ। ନଡ଼ିଆରେ ଗୁଡ଼ାଏ ମିଡିୟମ୍ ଚେନ୍ ଫ୍ୟାଟି ଏସିଡ୍ସ ରହିଛି। ଏହି ଏସିଡ୍ ସବୁ ଗୁଡ୍ ଫ୍ୟାଟ୍ ଅଟେ। ତେଣୁ ହଳଦୀ ପତ୍ର ପିଠା ଖାଇବା ଦ୍ୱାରା ଏହି କୁର୍କୁମିନ୍ ସହ ଏହି ଗୁଡ୍ ଫ୍ୟାଟ୍ ନଡ଼ିଆ ମିଶି ଶରୀରରେ ନିଶ୍ଚୟ ଭଲ ଭାବରେ ଏବଜର୍ବ ହେଉଥିବ। କାରଣ ଆମ ପରମ୍ପରାରେ ଥିବା ସବୁ ଜିନିଷର କିଛି ନା କିଛି ବିଶେଷତ୍ୱ ରହିଛି। ଆଜିକାଲି ତ ଡାଇବେଟିସ୍ ଯୋଗୁଁ ଅଧିକାଂଶ ଲୋକ ମିଠା ଖାଆନ୍ତିନି। ତେଣୁ ଏଇ ଯେଉଁ ହଳଦୀ ପତ୍ର ପିଠାକୁ ଗୁଡ଼କୁ ଖାଲି ନଡ଼ିଆ ପୁର ମଧ୍ୟ ଦେଇପାରିବା, କିମ୍ବା ଏଇ ଏଣ୍ଡୁରି ପିଠଉରେ ନଡ଼ିଆ କୋରାକୁ ମିଶାଇ ମଧ୍ୟ ସେଇ ପତ୍ରରେ ପକାଇ ପିଠା କରିପାରିବା। ଏହା ଛଡ଼ା ଏହି ହଳଦୀ ପତ୍ରରେ ସୁପ୍, ଚଟଣି ତଥା ଆଚାର ମଧ୍ୟ କରାଯାଇପାରିବ। କିନ୍ତୁ ଆମ ଶରୀର ଏହି କୁର୍କୁମିନ୍କୁ ଗ୍ରହଣ କରିବା ପାଇଁ ସେଥିରେ କିଛି ଗୁଡ୍ ଫ୍ୟାଟ୍ ଯଥା ନଡ଼ିଆ ତେଲ କିମ୍ବା ନଡ଼ିଆକୁ ବାଟିକି ଅଥବା ଅଲିଭ୍ ଅଏଲ୍ ଏସବୁ ଜିନିଷରେ ମିଶାଇବା ଦରକାର, ଯଦ୍ୱାରା ଏହା ଆମ ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଭଲ ଭାବେ ଏବଜର୍ବ ହୋଇ ଏହାର ଗୁଣ ଶରୀର ଠିକ୍ ଭାବେ ପାଇପାରିବ। ଧନ୍ୟ ଓଡ଼ିଶାର ପରମ୍ପରା। ଜୟ ଶ୍ରୀ ଜଗନ୍ନାଥ।